ଆଜି ତ କଳି ଯୁଗରେ ତ ସତ କଳି ଯୁଗରେ ମିଛ ପାଖରେ ସତ ବନ୍ଧା ପଡ଼ିଛି, କିନ୍ତୁ ଭଗବାନ ଯଦି ଥିବେ ସତ ଦିନେ ନା ନିଦ୍ରେ ପଡ଼ି ନିଶ୍ଚୟ ଧରା ପଡ଼ିବ। ମୋର ବିଶ୍ୱାସ ଅଛି ଯଦି ଭଗବାନ ଜଗନ୍ନାଥ ଅଛନ୍ତି, ଜଗତ ଜନନୀ ଅଛନ୍ତି, ମୋ ପୁଅର ନ୍ୟାୟ ନିଶ୍ଚୟ ମିଳିବ। କାହିଁକି ମୋ ପୁଅ ତା ମା ବାପା ପାଇଁ ଯେତେ ଚିନ୍ତା କରୁଥିଲା, ଏ ଓଡ଼ିଶା ଗରିବ ଲୋକ ପାଇଁ ସେତେ ଚିନ୍ତା କରୁଥିଲା, କିନ୍ତୁ ମୋ ପୁଅକୁ ନ୍ୟାୟ ନିଶ୍ଚୟ ମିଳିବ। ସରକାର କେତେ ଲୁଚିବ, କେତେ ଲୁକିବ, ଦିନେ ନା ଦିନେ ସରକାର ନିଜେ ତା ପାଟିରେ କହିବ ଆଦିତ୍ୟ ଦାସକୁ କିଏ ମର୍ଡର କରିଥିଲା ବୋଲି। ଆଉ ସିବିଆଇ ତଦନ୍ତ ହେଲେ ପ୍ରକୃତ ଘଟଣା ଜଣାପଡ଼ିବ। ଲୁକଉ, କେତେ ଲୁକାଇବ? ଆଜି ପରେ କଳିଯୁଗ, ସତ ପାଖରେ ମିଛ, ମିଛ ପାଖରେ ସତ ବନ୍ଧା ପଡ଼ିଛି, ସତ ଦିନେ ନା ଦିନେ ମୁକୁଳିବ, ଏଟା ମୋ ପାଖରେ ପୁରା ଅଛି। ମୋ ପୁଅ କେବେ ବି ସୁସାଇଡ୍ କରିନି। ମୋ ଘଟଣାରେ ଆରମ୍ଭରୁ ଆପଣ ବୋହୂଙ୍କ ଭୂମିକାକୁ ସନ୍ଦେହ ନଜରରେ ଦେଖୁଛନ୍ତି, କଣ କାହିଁକି ତାଙ୍କୁ ଆପଣ ସନ୍ଦେହ କରୁଛନ୍ତି? ତାଙ୍କର ଭୂମିକା କଣ ଏଠି ଥାଇପାରେ ଆପଣଙ୍କୁ ଲାଗୁଛି? ବୋହୂକୁ ସନ୍ଦେହ ନଜରରେ ଦେଖିବା କାରଣ ବୋହୂ ଆମକୁ କଲ୍ କଲାଣି ଦୁଇ ପଟରେ, ବୋହୂ ରାତି ସାରା ଟ୍ରେନ ଷ୍ଟେସନରେ ରହିଲା। ତାପରେ ଆମେ ପୋଲିସକୁ କାହିଁକି କହିଲୁନି, ବୋହୂ ନାଁରେ କାହିଁକି କମ୍ପ୍ଲେନ୍ କଲୁନି ଜାଣିଛ? ଯଦି ଆମେ କହିଥିଲୁ ଆମ ବୋହୂ ଆମ ପୁଅ ମର୍ଡରରେ ସମ୍ପୃକ୍ତ ଅଛି ବୋଲି, ତାହେଲେ ତ ଆମେ ତ ଦେଖିନି, ଆମେ ତ ପ୍ରମାଣ ଦେଇପାରିବୁନି। ତାପରେ କେସ୍ଟା କହିଥିତା ବିନା ପ୍ରମାଣରେ ତାକୁ ଫସାଇଥିଲା, ଏ କେସ୍ଟା ସେଠି ରଖିଥା। ସେଥିପାଇଁ କହିଲୁ ତୁ ତ ଗଭର୍ଣ୍ଣମେଣ୍ଟରୁ ପଇସା ଖାଉଛୁ, ମୋ ପୁଅକୁ ରାତିରେ କିଏ ମାରିଛି ସେଟା ତା ଉପରେ ଆମେ ଛାଡ଼ିଦେଲୁ। ଆମେ କିଛି ଜାଣିନି, ଆମେ ଏଠି ନଥିଲୁ, କିଏ ମାରିଛି? ଆମେ ଯଦି ବିଦ୍ୟାଶ୍ରୀ ନାଁରେ କି ତା ସାଙ୍ଗ ନାଁ ମାନଙ୍କର ନାଁରେ ଯଦି କେସ୍ ଦେଇଥାନ୍ତୁ, ଲାଷ୍ଟକେ ତ ଆମ ପାଖରେ କିଛି ପ୍ରମାଣ ନଥିଲା ନା।